ଆମିଷ ନାଁ ଶୁଣିଲେ ପାଟିରୁ ଲାଳ ଆସିଯାଏ। ଆଉ ମାଛ ତ ତା ଭିତରେ ତ ବହୁତ ପସନ୍ଦ। ମାଛକୁ ପୁଣି ଆଳୁ ଦେଇ ରୋଷେଇ କରିବା, ଯେଉଁ ମାଛ ଆଳୁର ଯେଉଁ ଝୋଳ, ତାର ଟେଷ୍ଟ ଟିକେ ଅଲଗା, ପୁରା ନିଆରା। ପୁଣି ଇଲିଶି ମାଛର ଝୋଳ, ଓହ, ତାର କି ଟେଷ୍ଟ! ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ। ବଡ଼ ପିସ୍ରେ ଆଳୁ କିଛି କାଟି ନେବେ, ଟମାଟୋ, ପିଆଜ, ଧନିଆ ପତ୍ର, ଅଦା, ରସୁଣ, ଜିରାର ପେଷ୍ଟ। ମାଛକୁ ପ୍ରଥମେ ହଳଦୀ ଲୁଣରେ ବଢ଼ିଆ ସେ ଗୋଳେଇ ନେବେ। ତାପରେ କଡ଼େଇରେ କିଛି ତେଲ ନେଇଯାଆନ୍ତୁ। ମାଛକୁ ଏମିତି ବଢ଼ିଆ ସେ ଭାଜି ଦିଅନ୍ତୁ। ପୁରା ଏମିତି ପୁରା ବହୁତ ସୁନ୍ଦର ଭାବରେ ଭାଜନ୍ତୁ। ତାପରେ ତାକୁ ମାଛକୁ ବାହାର କରିନିଅନ୍ତୁ। ମାଛକୁ ବାହାର କରିସାରିଲା ପରେ ସେଇ ଯେଉଁ ତେଲରେ ଆଳୁକୁ ବଢ଼ିଆ ସେ ଭାଜି ନିଅନ୍ତୁ। ଆଳୁ ପୁରା ଭଲସେ ଭାଜି ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେମିତି ବଢ଼ିଆ ସେ ଭାଜି ନିଅନ୍ତୁ। ଭାଜିକି ଆଳୁ ବାହାର କରିନେବେ। ତାପରେ ଏମିତି ସେଇ କଢ଼େଇରେ କିଛି ଚିନି ଦେବେ। ଚିନିର ଟିକେ କଲର୍ ଆସିଲେ ଜିରା ପକାଇବେ, ତେଜପତ୍ର ଦେବେ। ତେଜପତ୍ର ଟିକେ ଭଲସେ ହେଇ ଆସିଲେ ତା ଦେହରେ କଞ୍ଚା ଲଙ୍କା ଦେବେ। କଞ୍ଚା ଲଙ୍କା ଟିକେ ହେଇସାରିଲା ପରେ ତା ଦେହରେ ପିଆଜ ଦେଇଦେବେ। ପିଆଜ ଟିକେ ଫ୍ରାଏ ହେଇଗଲା ପରେ, ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ତା ଦେହରେ ଯେଉଁ ଅଦା, ରସୁଣ, ଜିରାର ଯେଉଁ ପେଷ୍ଟ ଥିବ, ତାକୁ ଦେଇଦେବେ। ତାପରେ ଦେଇକି ଟିକେ ଭଲସେ କଷିବେ। ତା ଦେହରେ କିଛି ଲୁଣ ଦେବେ, ଟେଷ୍ଟ ମୁତାବିକ ଲୁଣ, ହଳଦୀ ଆଉ ଚିଲି ପାଉଡ଼ର। ମସଲାକୁ ଏମିତି ବଢ଼ିଆ ସେ ଟିକେ କଷିବେ। କଷି ସାରିଲା ପରେ ତାପରେ ଟମାଟର ଦେଇଦେବେ। ଟମାଟୋକୁ ଟିକେ ଭଲସେ କଷିବା ପାଇଁ ତାକୁ ଟିକେ କଭର୍ କରିକି 2 ମିନିଟ୍ ଛାଡ଼ିଦେବେ। ତାପରେ କିଛି ସମୟ ପରେ ଫିର୍ ବାହାର କରିକି ତାକୁ ଆଉ ଟିକେ ଭଲସେ ଏମିତି ଟମାଟୋକୁ ପୁରା ମ୍ୟାସ୍ କରିନେବେ, ଯେମିତି ପୁରା ମସଲା ପୁରା ମସଲା ଏମିତି ବଢ଼ିଆ ସେ କଷିବେ। ମସଲା କଷିକି ତାକୁ ଏମିତି ପୁରା ଇଏ କରିବେ, ଯେତେବେଳେ ମସଲାରୁ ମାନେ ଅଏଲ୍ ମାନେ ବାହାର, ତାପରେ ଆଳୁ ପକାଇ ନେବେ। ଆଳୁକୁ ପକାଇକି ଏମିତି ବଢ଼ିଆ ସେ କଷିବେ। ଅଛି ତାକୁ ଟିକେ କଭର୍ କରିଦେବେ ଆଳୁଟା ଟିକେ ସିଝିବା ପାଇଁ। ଆଉ ଏମିତି 5 ମିନିଟ୍ ଭଲସେ କଷିବେ। ଯେମିତି ଆଳୁଟା ଭଲସେ କଷି ହେଇଯିବ, ତା ଦେହରେ ମାଛ ଦେଇଦେବେ। ମାଛ ଦେଇକି ତାକୁ ବଢ଼ିଆ ସେ ଏମିତି କଷିବେ। ତାପରେ ଏମିତି କଷି ହେଇସାରିଲା ପରେ ତା ଦେହରେ ଟିକେ ଅଳେଇଚକୁ କୁଟିକି ତା ଉପରେ ଦେଇଦେବେ। ଦେଇକି ଏମିତି କଷିବେ। କଷିଲା ପରେ ତା ଦେହରେ ପାଣି, ଯେମିତି ଝୋଳ ଆପଣ ଯେମିତି ଚାହିଁବେ, ସେମିତିକା ହିସାବରେ ପାଣି ଦେଇଦେବେ। ଦେଇସାରିକି ତାକୁ 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବେ। ତାପରେ କିଛି ଧନିଆ ପତ୍ର ଦେଇଦେବେ। ଧନିଆ ପତ୍ର ଦେଇକି ଏମିତି କଭର୍ କରିକି ପତ୍ର ଦେଇକି କଭର୍ କରିକି 10 ମିନିଟ୍ ରଖିଦିଅନ୍ତୁ। ତାପରେ ଦେଖନ୍ତୁ ଇଲିଶି ମାଛ ଆଳୁର ଝୋଳ କେତେ ଟେଷ୍ଟ। ଏମିତି ବନେଇକି ଜଲ୍ଦି ଜଲ୍ଦି ଖାଆନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେ